ओम गणनारायण भास्कर तथा भिन्न भिन्न पंचदेव नमस्ते। ओम वक्रतुंड महाकाय सूर्यकोटि समप्रभ निर्विघ्नं कुरु मे देव सर्व कार्येषु सर्वदा। ओम नमो गणेश विघ्नेश गिरिजनंदन प्रभो नमो विघ्न विनाशाय श्रीराधिपते नमस्ते महामाया श्रीकृष्णाजिते शंख चक्र गदाहस्ते मोदलक्ष्मी नमस्ते। नमस्ते गरुडारूढे कलासुर भयंकरी सर्व पाप हरे देवी महालक्ष्मी नमस्ते। सर्वज्ञ सर्वस्वरूप सर्व दुष्ट भयंकरी सर्व पाप हरे देवी महालक्ष्मी नमस्ते। सिद्धि बुद्धि प्रदे देवी भक्ति मुक्ति प्रदायिनी मंत्र मूर्ति सदा देवी महालक्ष्मी नमस्ते। देवी राजा शक्ति महेश्वरी जुगे जुग संबुद्धे महालक्ष्मी नमस्ते। सूक्ष्म महारथी महाशक्ति महोदरे महापाप हरे देवी महालक्ष्मी नमस्ते। पद्मासनस्ते देवी परम ब्रह्म स्वरूपिणी परामेष्ठी जगन्माता महालक्ष्मी नमस्ते। श्वेतांबरधरे देवी नानालंकार वसिते जगत्स्थिते महामाया महालक्ष्मी नमस्ते। महालक्ष्मी स्तोत्रं जः पठेत् भक्तिमन्तः सर्वसिद्धिमवाप्नोति राज्यं प्राप्नोति सर्वदा। एककालं पठे नित्यं महापापविनाशनं त्रिकालं च पठे नित्यं धनधान्यसमन्वितं। महालक्ष्मी भवेत् नित्यं प्रसन्ना वरदा शुभा इति इन्द्रकृतं श्रीमहालक्ष्मीष्टकं सम्पूर्णम्। बंदाई परमालक्ष्मी जगतारी समुद्र मंथन तेणु करी नाम हेला लक्ष्मी नारायणी विष्णु का घराणी मागटु कमलिनी एथुनंतर दिने मंत्र समय नारद महर्षि इंद्र भुवने विजय षडर्घ्य देई इंद्र पाद पूजा दशवन मंत्र विद्यासने कदले इंद्र उवाच केवल व्रत कले केवल फल पाई घरणी पुत्र दुहिता केमंत मिलई एहा मते संकेत कहिबा गोसाई तब मुख सुनिले प्रत्यजीवी मुहि नारद उवाच
ଶୁଣେ ଇନ୍ଦ୍ର ସେହି ବ୍ରତର ମହିମା ଜହିଁରେ ସନ୍ତୋଷ ହନ୍ତି ମହାଲକ୍ଷ୍ମୀ ଉମା ମର୍ତ୍ତ୍ୟ ମଣ୍ଡଳରେ ତାର ଅବନ୍ତୀ ନଗର ତହିଁ ବିଷ୍ଣୁଙ୍କର ବୋଲି ଅଟନ୍ତି ଜବର ତାହାର ଭାରି ଜନମ ଅଟେ ଲକ୍ଷ୍ମୀବତୀ ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା ତା ଉପରେ ଅଚଳ ସମ୍ପତ୍ତି ଭୋଗ କରେ ମଞ୍ଚପୁରେ ଏଥୁ ଅନନ୍ତରେ ଇନ୍ଦ୍ର ଶୁଣ ମନ ଦେଇ ଲକ୍ଷ୍ମୀଙ୍କର ବ୍ରତ ତୋତେ କହିବା ବୁଝାଇ ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ଶ୍ରୀ ସୁଦଶା ବ୍ରତ ଗୋଟି ପଡେ ସେ ଦିନର ସେହି ଦିନ ବ୍ରାହ୍ମଣୀ ଚକ୍ରବାକ ଉଠିଲା ଏକ ବନ ଗାଈ ଗଜେ ଗୋବର ଆଣିଲା ସୁସଞ୍ଚ କରିଣ ଘର ଦୁଆର ଲିପିଲା ନଦୀରେ ସ୍ନାନ କରିଣ ଘରକୁ ଆଇଲା ତଣ୍ଡୁଣ୍ଡ ବାଟିଣ ଛଟିଆ ଭରଣ କଲା ଶ୍ରୀ ପରମା ଲକ୍ଷ୍ମୀଙ୍କୁ ଯେ ସୁମରଣ କଲା ଦଶ ବର୍ଣ୍ଣ ମନୋଜରେ ପିତୁଳା ଲିପିଲା ଦଶ ଜୋତା କୁଡା କରି ପଦ୍ମକେ ଲେଖିଲା ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା ଘଟର ଉପରେ ଚୁତ ଡାଳକୁ ଥୋଇଲା ନାରିକେଳରେ ପ୍ରଗତି ଘଟ ପରେ ଦେଲେ ଦଶମୁଖୀ ଦୀପାବଳି ଜାଗର ଚାଲିଲେ ଦଶ ଖିଅ ଧରା ସୂତ୍ର ବ୍ରତକୁ ଭାଙ୍ଗିଲେ ଗୌରୀ ନାରାୟଣ ବ୍ରତ ପାଖରେ ଥୋଇଲେ ଦଶ ମୁଷ୍ଟି ତଣ୍ଡୁଳ ସେ ଘଟ ପାଖେ ଦେଲେ ବଦରି ଫଳ ଗୋଟିଏ ଗୋଟିଏ ଯେ ଦେଲେ ଉପରେ ଚନ୍ଦ୍ର ତାପ ଚାନ୍ଦୁଆ ଜଣାଇଲେ ଦଶ ଚାହଳ ବିଷେ ପୂର୍ଣ୍ଣ କୁମ୍ଭ ଦେଲେ ସିନ୍ଦୁର କଜଳ ନେଇ ଘଟ ପରେ ଦେଲେ ଶ୍ରୀ ପରମା ଲକ୍ଷ୍ମୀଙ୍କୁ ଯେ ସୁମରଣ କଲେ ଛେନା ପଣା କଦଳୀ କେଶର ଘୃତ ଦେଲେ ଦଶ ଗୋଟି ମଣ୍ଡା ଦେଇ ଆଗରେ ଥୋଇଲେ କର୍ପୂରରେ ଚୁଚ କରି ଆଣିଲେ ବାଢିଲେ ନୈବେଦ୍ୟ ଦେଇ ପୁଣି କଥା ଯେ ଶୁଣିଲେ ଶ୍ରୀ ମହାଲକ୍ଷ୍ମୀ ଯେ ସୁମରଣ କଲେ ଲକ୍ଷେ ଦଶ ନାମ ଧରି ବିଦ୍ୟୁ ଗଣ୍ଠି ଦେଲେ ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଲୟା ପଞ୍ଚମ ଗଣ୍ଠିର ନାମ ଅଟଇ କମଳା ଷଷ୍ଠ ଗଣ୍ଠିର ନାମଟି ହଇଲା ଚଞ୍ଚଳା ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ ଦଶ ନାମ ଧରିଣ ସେ ବ୍ରତ ଗଣ୍ଠି ଦେଲେ ଲକ୍ଷ୍ମୀ ନାରାୟଣୀ ବୋଲି ମଣି ସୁମରେ ସୂର୍ଯ୍ୟଙ୍କୁ ସେ ଆର୍ଘ୍ୟ ଦେଇ ବନ୍ଦାପନା କଲେ ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ ଜଳ ଭିତରେ ଯାଇ ବ୍ରାହ୍ମଣୀ ବସିଲେ ମାଂସ ମିଛା କାୟ ପାଟ ବ୍ରତ ଦିଶୁଥିଲା ଚିଳ ପକ୍ଷୀ ଝାମ୍ପ ଦେଇ ବେଗେ ଘେନି ଗଲା ସେ ବ୍ରାହ୍ମଣ ଜଳ ଘେନି କୂଳକୁ ଆଇଲା ବ୍ରତ ନ ଦେଖି ସେ ବିସ୍ମୟ ହୋଇଲା ଚାରି ଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଲା ସେ ବ୍ରତକୁ ଚିଳ ଘେନି ଯାଉଛି ଦେଖିଲା ଚିଳ ପଛେ ପଛେ ସେ ବ୍ରାହ୍ମଣୀ ଗୋଡାଇଲା ସେ ଚିଳ ଯାଇ ଏକ ବନସ୍ତେ ପଶିଲା ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା ଚିଳ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଗଲା ଏଥୁ ଅନନ୍ତରେ ଇନ୍ଦ୍ର ସୁର ହୋଇଲା ମୃଗୟା ଦିନୁ ଦିନର ବନସ୍ତକୁ ଗଲା ବ୍ରାହ୍ମଣୀ ରୋଦନ ରାଜା କର୍ଣ୍ଣିକେ ଶୁଣିଲେ ବନସ୍ତେ କେ କାନ୍ଦୁଅଛି ବୋଲି ନ ବୋଇଲେ ସୈନିକ ସଖାକିନି ରାଜା ବିଜେ କଲେ ବ୍ରାହ୍ମଣୀ ପାଖରେ ଯାଇ ପ୍ରବେଶ ହୋଇଲେ ବ୍ରାହ୍ମଣୀଙ୍କୁ ଦେଖି ରାଜା ବିସ୍ମୟ ହୋଇଲେ କିନି ମନ୍ତେ କାନ୍ଦୁଅଛ ବୋଲି ନ ବୋଇଲେ ଏହା ଶୁଣି ବ୍ରାହ୍ମଣୀ ଯେ ରାଜାଙ୍କୁ କହି ମୋହର ଦୁଃଖକୁ ବାବୁ ପାରିବ କି ଫେରି ନଳ ରାଜା ବୋଇଲେ ଯେ କି ଦୁଃଖ ତୋହର ମୋ ଆଗେ କହିଲେ ତାହା କରିବ ଦୂର ଏହା ଶୁଣି ବ୍ରାହ୍ମଣୀ ଯେ ବୋଲଇ ଉତ୍ତର ସତ୍ୟ କର
तुम्हें राजा करी भिक्षा मोर ब्राह्मणी बाट शुणी राजा सत्य कले जहाँ तुम्हें माग ताहा देवई बोले यह शुणी ब्राह्मणी जे हरस होइला मोहर सुर शब्द चिल घेनी गला तुम्हार जे महादेवी व्रत करुछंती सही व्रत गोटी तुम्हें देव हे भूपति यह शुणी महाराजा सनमत कले ब्राह्मणी को घिनी निज राज्य चली गले ब्राह्मणी को सिंह द्वारे बसाई नृपति अंतपुर को गमन करिले करती रानी को पाइल नर राजा जी कहिले हमको एक मगुणी देवई बोलिले यह शुणी महारानी स्तब्ध होई गले हमको की समिली देवई बोलिले नर राजा बोलिले तो सत्य बेकर देवु कहि बिसीना मगुणी मोहर यह शुणी महादेवी सत्य वाक्य कले जे इच्छा तुम्हार राजा मग बोलिले सत्य वाक्य शुणी राजा बोलिले उत्तर श्री सुदर्शन व्रत गोटी दियो गो तुम्हार यह शुणी महारानी विस्मय होइले श्री सुदर्शन व्रत देवानु होई बोलिले एही व्रत गोटी अन्य तुझे न दियंती व्रत देले कंधरु जेल छाड़ी जंती दरिद्र की क्षुखज्ञ जीवन तजी होई लक्ष्मी कर व्रत एही देई न पाराई जंजल करिण राजा पुनश्च मागिले हस्तरु खसाई व्रत राजा करे देले व्रत पाई महाराजा जग चली गले ब्राह्मणी हस्तर व्रत नेण से देले व्रत पाई ब्राह्मणी जे आनंद होइला राजन को आशीष करी निज पुरे गला से व्रत नेला पंचा तू धरे धोइला दस गोटी मुंडा करी पानी छड़ाइला अपना हस्तर नेई व्रत को बांधिला पारण करी ब्राह्मणी आनंद रहिला नरद को चाहि इंद्र पुरी पूछा कले नर जंकर किस होइला बोलिले नारद बोलिले सुनो इंद्र मोहमतई नर जंकर विपत्ति तते देवा कही चरी जीव घरु आउ घर को नइले पतिलार धान सब बासुकी हरिले धान चाउर तो सब बसी जे खाइले शत्रुआसीन राज्य उपगत हेले राजा रानी अन्न वस्त्र किछि न पाइले राजा गुरु बाल पुरुष डाकिले राजा छाड़ी करी राजा पलाई न जा राजा किले निश्चय मरी बुद्रु यह शुणी नर राजा तेजिन उठिले महादेवी पासे जाई सकल कहिले चाल तुम पिता घर जीवा हे पड़िले यह शुणी महादेवी सनमत कले सोमचंद्र कुमार को हकारी आनिले गृह को छाड़ी ना विजय राजा रानी गले प्रथम जाई एक पोखरी देखिले एकारे स्नान रानी करिबा बोलिले एकारे स्नान करी जे किस करिबा आसरे तो किछि नहीं कोण खाइबा या कही राजा रानी जल रे पसिले चारोटी गड़ी सा माछ धरि आनिले एही माछ पोड़ी रानी रखिता नहीं ताके छिद्र में भिक्षा मागिण या कही महाराजा विजय करी गले विष्णु कर पंडा घरे प्रवेश होइले अमुक भोजन किछि देवकी बोइले यह शुणी ब्राह्मणी जे अनाणी देले हरस होई राजा ले मोटी आइले गृहे पत्नी करे दान पूत होइले झांप देई कात पक्षी दान घेनी गला तले पड़ी अन्न माटी धूली होई गला विरस होई राजा सेठारे आसिले यह देखी राजा रानी स्तंभीभूत हेले जेउ माछ पड़ी रानी रखिथिले नहीं सही माछ जीव पाई जल गला देई अचंबित होई रानी कलक क्रंदन पासे आसी महाराजा मिलिले गहन महारानी बोले लक्ष्मी छाड़िले हमकु तोड़ा माछ जीव पाई देइले चरक यह देखी महाराजा विस्मय होइले चलो खबर राजा बोले न बोलिले एते कही राजा रानी निज करी गले बनस्थ भितरे एक नदी जे देखिले शोभाचंद्र कुमार को कोଳରେ थइले
ନଦୀ ପାର ହୋଇ ରାଜା ରାଣୀ ଯାଉଥିଲେ। ଏମନ୍ତ ସମୟରେ ଏକ କୁମ୍ଭୀର ମିଳିଲା, ସଭାଚନ୍ଦ୍ର କୁମାର ତଡପି ଗିଳିଲା। ଏହା ଦେଖି ରାଜା ରାଣୀ ବେଗେ ପଳାଇଲେ, କାନ୍ଦି କାନ୍ଦି ଯାଇ ରାଜା ବନରେ ପଶିଲେ। ଭଙ୍ଗା ମନ୍ଦିର ଗୋଟାଏ ସେଠାରେ ଦେଖିଲେ, ରାଜା ରାଣୀ ସେ ମନ୍ଦିର ଭିତରେ ରହିଲେ। ଅଳଙ୍କାର ଖୋଲି ରାଣୀ ଅଞ୍ଚଳେ ବାନ୍ଧିଲେ, ସେହିଠାରେ ରାଜା ରାଣୀ ସ୍ୱାମୀ ନିଦ୍ରା ଗଲେ। ସେ ମନ୍ଦିର କାନ୍ଥେ ଚିତ୍ର ମୟୂର ଥିଲା, ରାଣୀ ଅଳଙ୍କାର ମାନ ସବୁ ଗିଳିଦେଲା। ରାଣୀଙ୍କ ନୟନେ ତାର ନିଦ୍ରା ଯେ ଖାଇଲା, ରାଣୀକୁ ଛାଡ଼ି ନ ରାଜା ତହୁ ପଳାଇଲା। ସେଠା ବରୁଣ ରାଜା ଧନି ଧନି ଗଲେ, ଭୀମ ରାଜା ରାଜି ଯାଇ ପ୍ରବେଶ ହୋଇଲେ। ଭୀମ ରାଜା ଘରେ ସେ ଜଣାଇଲେ ଯାଇ, ଆମ୍ଭପୁର ଖବର ରାଜା କିଛି କଣ ଦେଇ। କେଉଁ ଦେଶ ଘର ପୁଣି କେଉଁ ଜାତି ପୁଣ, କେଉଁ କେଉଁ ବିଦ୍ୟମାନ କରିଛ ସାଧନ। ନଳ ରାଜାଙ୍କର ସୁପକାର ତିନି ମୁନି, ଗୌରୀ ସୌରୀ ଦିଦି ରାନ୍ଧଣା ଜାଣଇ। ଏହା ଶୁଣି ଭୀମ ରାଜା ହରଷ ହୋଇଲେ, ଆମ୍ଭ ସୁପକାର ହୋଇ ବୋଇଲେ। ଆଜ୍ଞା ପାଇ ନଳ ରାଜା ସନମତ କଲେ, ରୋଷେଇ ଶାଳାରେ ଯାଇ ପ୍ରବେଶ ହୋଇଲେ। ରାତ୍ର ପାହିଲାରୁ ରାଣୀ ନିଦ୍ରାରୁ ଉଠିଲେ, ରାଜାଙ୍କୁ ନ ଦେଖି ରାଣୀ ଡାକ ଛାଡ଼ିଦେଲେ। ରାଜାଙ୍କୁ ନ ପାଇ ରାଣୀ କାନ୍ଦି କାନ୍ଦି ଗଲେ, ଛିନ୍ନ ଛିନ୍ନ ହୋଇ ସେ ସ୍ଥାନରୁ ଚଳିଗଲେ। ବାଟେ ବାଟ ସେ ପଚାରି ପଚାରି ନ ଗଲା, ଭୀମ ରାଜା ରାଜି ଯାଇ ପ୍ରବେଶ ହୋଇଲା। ଭୀମସେନ ଅନ୍ତପୁରେ ଯାଇ ନ ମିଳିଲା, ଲକ୍ଷ୍ମୀଙ୍କ ମାୟାରୁ ନିଜ ମାତା ନ ଚିହ୍ନିଲା। ଦମୟନ୍ତୀ କହନ୍ତି ଯେ ମହାଦେବୀ ପାଶ, ଭାତ ଲୁଗା ଦେଇ ରଖ ତୁମ୍ଭର ଉଆସ। ନଳ ରାଜାଙ୍କର ଦାସୀ ହୋଇଥିଲି ମୁନି, କର୍ମ ଭାଗ୍ୟରୁ ମୁନି ସେଠାରୁ ଆସଇ। ଏହା ଶୁଣି ମହାଦେବୀ ହରଷ ହୋଇଲେ, ଆମ୍ଭ ଅନ୍ତପୁରେ ଦାସୀ ହୋଇଥା ଭଲେ। ଏହା ଶୁଣି ଦମୟନ୍ତୀ ସନମତ କଲେ, ନଳ ଦମୟନ୍ତୀ ଦୁହେଁ ସେଠାରେ ରହିଲେ। ଏଠୁ ଅନନ୍ତରେ ଶୁଣ ଇନ୍ଦ୍ର ମନ ଦେଇ, ନଳ ରାଜାଙ୍କର ସୁଖ ବାର୍ତ୍ତା ଦେଲା କହି। ଭାଦ୍ର ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶ୍ରୀ ସୁଦଶା ବ୍ରତ ଘଟି ପଡ଼େ ସେ ଦିନର। ପାପ ଜ୍ୟୋତି ସଜାଇଣ ରାଜାକୁ କହିଲା, କାଲିଠୁ ସୁଦଶା ବ୍ରତ ପଡୁଛି ବୋଇଲା। ଜ୍ୟୋତିଷଙ୍କୁ ଧନ ରତ୍ନ ଦେଇ ବିଦା କଲା, ଦାସୀ ମାନଙ୍କୁ ଡାକିଣ ବୁଝାଇ କହିଲା। ପ୍ରଭାତରୁ ଉଠି ଦାସୀ ମାନେ ଚାଲିଗଲେ, ଏକ ବନ ଗାଈର ଯେ ଗୋବର ଆଣିଲେ। ସୁସଂସ କରିଣ ଘର ଦୁଆର ଲିପିଲେ, ନଦୀରେ ସ୍ନାନ କରିଣ ଘରକୁ ଆସିଲେ। ଏହା ଦେଖି ଦମୟନ୍ତୀ ରାଣୀଙ୍କୁ କହିଲେ, ମହାରାଣୀ ମହାପତି ଯେତେ ଦୟା ହେବ, ଓଷାର ଉପକରଣ ଯେତେ ମୋତେ ଦେବ। ଶ୍ରୀ ସୁଦଶା ବ୍ରତଟିକୁ କରନ୍ତି କହିଲେ, ଏହା ଶୁଣି ମହାଦେବୀ ସନ୍ତୋଷ ହୋଇଲେ। ବ୍ରତ ଯେବେ କର ତୁମ୍ଭେ କରବ ବୋଇଲେ, ଦମୟନ୍ତୀ ଶିଶ ସ୍ନାନ ସାରିଣ ଆସିଲେ। ଅତି ଯତନରେ ନେଇ ଘଟ ସ୍ଥାପିଲେ, ଫଳ ବିଚନ୍ଦନ ନେଇ ଘଟ ପରେ ଦେଲେ। ଚ୍ୟୁତ ଡାଳ ଦେଇ ଦୀପ ମାନ ଲଗାଇଲେ, ଧୂପ ଦୀପ ନୈବେଦ୍ୟ ଯେ ଗନ୍ଧ ପୁଷ୍ପ ଦେଲେ। ପୁର ମୁଣ୍ଡ ଦଶ ଗୋଟି ଆଗରେ ଥୋଇଲେ, ମହାଲକ୍ଷ୍ମୀଙ୍କୁ ସୁମରି ସେଠାରେ ବସିଲେ। ଲକ୍ଷ୍ମୀ ଦର୍ଶନ ଧରି ବ୍ରତ ଗଣ୍ଠି ଦେଲେ, ଆସ ଆସ ମହାଲକ୍ଷ୍ମୀ ହୃଦେ ସୁମରିଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଯେ ଶ୍ରୀ ହରିପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଲୟା, ପଞ୍ଚମ ଗଣ୍ଠିର ନାମ ଅଟଇ କମଳା, ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସିନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ
ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଲକ୍ଷ୍ମୀ ଦଶ ନାମ ଧରି ବ୍ରତ ଗଣ୍ଠି ଦେଲେ ପରମା ଲକ୍ଷ୍ମୀଙ୍କୁ ମନେ ସୁମରଣା କଲେ। ଭୋଗରୁ ଲକ୍ଷ୍ମୀ ମତେ ଅନୁଗ୍ରହ ହେଉ ପୁତ୍ର ଗେରସ୍ତ ଆବର ରାଜଜାତି ହେଉ। ଏସନ ଭାବନା କରି ମନେ ସୁମରିଲେ ପ୍ରସନ୍ନ ହୋଇ ଲକ୍ଷ୍ମୀ ରାଜକୁ କହିଲେ ଯା ତୋର ପୁଅ ସ୍ୱାମୀ ପ୍ରାପ୍ତ ହୋଇବେ ତୋର ହସ୍ତେ ଶତ୍ରୁ ମାନେ ନିପାତ ହୋଇବେ। ନଳ ରାଜାଙ୍କୁ ଲକ୍ଷ୍ମୀ ସନ୍ତୋଷ ହୋଇଲେ ଏଣେ ନଳ ରାଜାଙ୍କର ମନ୍ଦି ବିଚାରିଲେ ଆମର ଯେ ମହାରାଜା କେବେ ଚଳିଗଲେ ରାଜ୍ୟରେ କାହାକୁ ରାଜା କରିବା ବୋଇଲେ। ଏହା ଶୁଣି କେହି ବୋଲେ ହେବି ମୁଁ ରାଜନ ଆଉ କେହି ବୋଲେ ହେବି ମୁଁ ନୃପରାଣ। ଏହିପରି ପରସ୍ପରେ କରିଲେ ଯେ ଗୋଳ ତହିଁ ସୁବୁଦ୍ଧି ନାମରେ ଥିଲା ମନ୍ତ୍ରୀ ବର। ମନ୍ତ୍ରୀ କହେ ଆମ ରାଜା କେଉଁଠାରେ ଛନ୍ତି ଆଉ ଜଣେ କେଉଁ ପରି ହୋଇବ ନୃପତି। ମନ୍ତ୍ରୀ ବୋଲିଲେ ଶୁଣ ସର୍ବେ ମୋ ବିଚାର ପାଟହସ୍ତୀକୁ ମନ୍ଦିର ଛାଡ଼ିବା ସତ୍କର। ସୁବର୍ଣ୍ଣ କଳସ ଗଙ୍ଗା ଜଳ ଶିରେ ଦେଇ ଛାଡ଼ି ଦେବା ଯାହା ପରେ ଢାଳିବ ଯେ ସେହି ତାହାକୁ ରାଜ୍ୟରେ ରାଜା କରିବା କି ଜାଣ ପାଟହସ୍ତୀ ମଣ୍ଡି ଛାଡ଼ି ଦେଲେ ତତ୍କ୍ଷଣ। ମନ୍ତ୍ରୀ ପୁରୋହିତ ସହ ସକଳ ଚଳିଲେ ରାଜ୍ୟର ପରଜା ବୃନ୍ଦ ସର୍ବେ ଗଡ଼ାଇଲେ। ନିଜ ଇଚ୍ଛା ମତେ ହସ୍ତୀ ଦ୍ରୁତଗାମୀ ହୋଇ ଭୀମ ରାଜା ରାଜ୍ୟ ତବେ ଶିଳେ ହସ୍ତୀ ଯାଇ। ପାଟହସ୍ତୀ ନଳ ରାଜାଙ୍କୁ ଯେ ଭେଟିଲା ସୁବର୍ଣ୍ଣ କଳସ ଜଳ ଶିରରେ ଢାଳିଲା। ରାଜାଙ୍କୁ ନେଇ ହସ୍ତୀ ପୃଷ୍ଠେ ବସାଇଲେ ଜୟ ନଳ ରାଜା ବୋଲି ଉଚ୍ଚ ଡାକ ଦେଲେ। ସେ ନଗରରେ ନର ନାରୀ ମାନେ ଦେଖୁଥିଲେ ରାଜାଙ୍କ ଅଗ୍ରକେ ଯାଇ ସମସ୍ତ କହିଲେ ଗୁପ୍ତେ ନଳ ରାଜା ସୁପକାର ପଣେ ଥିଲେ ଏଠି ଥିବା ଯାଏ କେହି ନ ଚିହ୍ନିଲେ। ତାଙ୍କ ରାଜ୍ୟ ପାତ୍ର ମନ୍ତ୍ରୀ ସମସ୍ତେ ଅଇଲେ ନଳ ରାଜାଙ୍କୁ ହସ୍ତୀର ପୃଷ୍ଠେ ବସାଇଲେ। ଏହା ଶୁଣି ଭୀମ ରାଜା ହରଷ ହୋଇଲେ ନଳ ରାଜାଙ୍କୁ ଗୌରବ କରି ଘେନି ଗଲେ। ଅନ୍ତପୁରେ ରାଣୀ ଦମୟନ୍ତୀକୁ ଚିହ୍ନିଲେ ଏତେ ଆମ ଦମୟନ୍ତୀ ଦୁହିତା ବୋଇଲେ କିନି ମନ୍ତେ ଆସି ଏଠି ଗୁପତେ ରହିଲେ କିନି ମନ୍ତେ ବିରୂପ ରୂପ ହୋଇଥିଲେ। ଦମୟନ୍ତୀ ଏହା ଶୁଣି ବୁଝାଇ କହିଲେ ଲକ୍ଷ୍ମୀ ଗ୍ରହ କରିବାରୁ ରାଜ୍ୟ ଉଡ଼ାଇଲେ ବନସ୍ଥ ମଧ୍ୟରେ ସଭା ଚନ୍ଦ୍ରକୁ ହରାଇ ମୋତେ ଛାଡ଼ି କରି ରାଜା ଗଲେ ପଳାଇ। ଏହା ଶୁଣି ମହାଦେବୀ ରାଜାକୁ କହନ୍ତି ଆମ ଗୃହେ ଦମୟନ୍ତୀ ଝିଅ ରହିଛନ୍ତି। ଭୀମ ରାଜା କହନ୍ତି ନଳ ଆସିଛନ୍ତି ଏହା ଦେଖି ରାଜା ରାଣୀ ହରଷ ହୁଅନ୍ତି। ଦମୟନ୍ତୀଙ୍କୁ ଧରି ନଳ ପାଶେ ଗଲେ ଦମୟନ୍ତୀଙ୍କୁ ଦେଖି ନଳ ଖୁସି ହେଲେ ରାଜା ରାଣୀଙ୍କ ପାଦ ତଳେ ଯେ ପଡ଼ିଲେ ମୋର ବାଞ୍ଛା ପୂର୍ଣ୍ଣ ହେଉ ବୋଲି କହିଲେ। କିଛି ଦିନ ନଳ ପୁଣି ସେଠାରେ ରହିଲେ ଏହା ଦେଖି ରାଜା ରାଣୀ ହରଷ ହୋଇଲେ। ରାଜାଙ୍କ ଅଗ୍ରକେ ଯାଇ ନଳ ଜଣାଇଲେ ନିଜ ରାଜ୍ୟକୁ ଚଳିବୁ ଆଜ୍ଞା ତୁମ୍ଭେ ଦେଲେ ବିଧି ମତେ ସମ୍ମାନ ନଳ ରାଜାଙ୍କୁ ଯେ କଲେ। ପାଟ ପୀତାମ୍ବର ରାଜା ରାଣୀ ଯେ ପିନ୍ଧିଲେ ନାନା ଅଳଙ୍କାର ଦେଇ ଭୂଷଣ ପାଇଲେ ବିନୟ ହୋଇ ରାଣୀ ମାତାଙ୍କୁ କହିଲେ ଦୟା ରଖି ପିତା ମାତାଙ୍କୁ କହିଲେ ଆଶିଷ କଲ୍ୟାଣ କରି ବିନୟ ହୋଇଲେ। ରତ୍ନ ହାଣ୍ଡୋଳରେ ନେଇ ବିଜେ କରାଇଲେ ବିନୟ ହୋଇଣ ରାଣୀ ଦାସୀଙ୍କୁ କହିଲେ ଏହି ସ୍ନେହ ସଦା ରଖିଥିବ ପ୍ରଜା ମାନେ ବିଦାୟ ଦିଏ ଯାଉଛି ନିଜ କର୍ମସ୍ଥଳେ। ଶୁଭ ବେଳେ ରାଜା ରାଣୀ ରାଜ୍ୟକୁ ଗଣିଲେ ପାତ୍ର ମନ୍ତ୍ରୀ ସର୍ବେ ସଙ୍ଗେ ସଙ୍ଗେ ଗଡ଼ାଇଲେ ଶଙ୍ଖ ଶବଦରେ ରାଜ୍ୟ କମ୍ପାଇଲେ ଶୁଭ ଧରି ବାହାର ହୋଇଲେ। କିଛି ଦୂର ଗଲା ପରେ ମନ୍ଦିର ଭେଟିଲେ ଜୟ ଶଙ୍ଖ ବୀର ଶବ୍ଦ ତୁରି ବଜାଇଲେ ଯେଉଁ ମୟୂରଟି ରାଣୀ ମାଳ କିଣିଥିଲା ରାଜା ରାଣୀଙ୍କୁ ଚିହ୍ନି ଉଦ୍ଧାରି ନ ଦେଲା। ଅଳଙ୍କାର ପାଇ ରାଣୀ ହରଷ ହୋଇଲେ ସୁରଦେବ ରାଣୀ ସାପ ମୁକ୍ତ ହୋଇଗଲେ। ଏକାବରୁ ପାତ୍ର ମନ୍ତ୍ରୀ ମାନେ ବିଦା କଲେ ତୁମ୍ଭେ ମାନେ ଯାଅ ଫଳେ ଆମେ ଯିବୁ ଫଳେ। ସେଠାବରୁ ପାତ୍ର ମନ୍ତ୍ରୀ ବିଦାୟ ହୋଇଲେ ରାଜା ରାଣୀ ବହୁତ
आशीष बांचिले हस्ती पृष्ठे बसी राजा रानी चली गले बनस्थ कंदरे नदी निकटे मिलिले शंख ध्वनि शब्दरे नदी कुंती गला शब्द शुणी कुंभीर तड़पी आसिला संगे संगे शोभा चंद्र उद्गारिला ए जन्मरु मते मुक्त करंतु बोलिला पुत्र कृपाय रानी हरस होइले शुभदेव राज्य सापु मुक्त हुआ भले शोभा चंद्र कुनेण कोले बसाइले सेठारु राजा रानी सुधीरे चलिले महालक्ष्मी नर पूजे सुदया करिले बेताल मानव डाकी तहु आज्ञा देले राजार भंडार सर्व पूर्ण करी आस पूर्ण करी देहसी कही घटी बस ଏହା ଶୁଣି ବେତାଳ ଯେ ଶୀଘ୍ର ଚଳି ଗଲେ ନଳ ରାଜାଙ୍କ ଭଣ୍ଡାର ସମ୍ପୂର୍ଣ୍ଣ କରିଲେ ଲେଉଟିଣ ଆସି ଲକ୍ଷ୍ମୀ ପାଶେ ଜଣାଇଲେ ଭଣ୍ଡାର ପୂର୍ଣ୍ଣ ଶୁଣିଣ ସନ୍ତୋଷ ହୋଇଲେ ଏ ସମୟ ନଳ ରାଜା ରାଜ୍ୟ ପହଞ୍ଚିଲେ ସିଂହଦରରେ ପହଞ୍ଚି ହରସ ହୋଇଲେ राजा रानी पात्र मंत्री देखी धाई गले समारोहे पाद तले सर्वेले उठिले उठ सर्व राजा रानी हेमंत कहिले जे जहार कार्यक्रम सर्वे लिप्त हेले अभिषेक जोगाड़ मंत्री कराइले शुभ बेले राजा रानी अभिषेक हेले बाद्य शब्दरे राज्य आनंद लभिले नगर बुली बुली राजा बहु धन देले आनंद होइल राजा प्रजाଙ୍କୁ पालिले राजा प्रजा आनंदरे संतोष लभिले ଏହା ପରେ ଶିଶୁ ଦଶା ବ୍ରତ ହିଁ ପଡ଼ିଲା ବ୍ରତ କରିବାକୁ ରାଣୀ ରାଜାଙ୍କୁ କହିଲା ଏମନ୍ତ ବ୍ରତ ବୋଲି ଇନ୍ଦ୍ରଙ୍କୁ କହନ୍ତେ ଇନ୍ଦ୍ର ସହିତରେ ସଚି ବ୍ରତ କରନ୍ତେ ନାରଦ ଋଷିଙ୍କ ଠାରୁ କଥାକୁ ଶୁଣିଲେ ବ୍ରତକୁ ସମ୍ପୂର୍ଣ୍ଣ କରି ଦକ୍ଷିଣାକୁ ଦେଲେ ଦକ୍ଷିଣ ପାଇ ନାରଦ ବିଜେ କରି ଗଲେ ଏ ବିଧିରେ ନର ନାରୀ ଲକ୍ଷ୍ମୀ ବ୍ରତ କଲେ ଯେଉଁ ନର ନାରୀ ଏହି ବ୍ରତକୁ କରନ୍ତି ତାଙ୍କ ବନ୍ଧରୁ ଲକ୍ଷ୍ମୀ ଯେ କେବେ ନ ଛାଡ଼ନ୍ତି ଏଣୁ ମହାଲକ୍ଷ୍ମୀ ପାଦେ ଥାଉ ମୋର ମତି ସଦା ଜୟ इति श्री सुदशा व्रत सदा जय समाप्त जदि सुगम सुधा मन विद्यते।